ଏଟା ଗ୍ରୀନ ଥିନା ନାଇଁ ପୁରା ଗ୍ରୀନ ଆଉ ହ୍ୱାଇଟ ଥିଲା ଏବେ ପୁରା ଗ୍ରୀନ ହଉ ତାହେଲେ ନା ଆନ୍ସର କଲେ ଚେଞ୍ଜ ହେଇ ଯାଉ ଆରେ ବାବା ମୋତେ ଟିକେ WhatsApp କର ତାପରେ ଇଏ କିସିଲା ସକାଳ ଯାଇଥିଲେ ପ୍ଲାଣ୍ଟେସନ ହଁ ପ୍ଲାଣ୍ଟେସନ ଯାଇଥିଲେ ଏବେ ଆସିଲି ଜର୍ସିଟି କେଶ ମାନେ ସେଠି କାମ ଥିଲା ଏଠି ଆସିଛି ଯିବି ଟିକେ ଖାଦା ଗାଧ ଗାଧ ଏ ଫ୍ରି ନଥିଲି ଦୁଇ ତିନି ଦିନ ହେଲା ଡବାର କଲର ତ ଧଳା ଧଳା ହେଇ ନାହିଁଟା କଣ ବାବୁ ମୋ ନାଁ ହେଉଛି ସିଦ୍ଧାର୍ଥ ବାଗ୍ ସିଦ୍ଧାର୍ଥ ବାଗ୍ ମୁଁ ଖ୍ରୀଷ୍ଟିଆନ ସାହିର ହ୍ୟାଲୋ ମୁଁ ବାର୍ଣ୍ଣିପୁର ଯାଉଥିଲି ବାର୍ଣ୍ଣିପୁର ଗଲା ସମୟରେ ରାସ୍ତା ଉପରେ ବହୁ ରୂପେ ହ୍ୟାଣ୍ଡୱାଟା ଥିଲା ଆହୁରି ମୁଁ ଯେତେବେଳେ ଦେଖୁଛି କୁକୁରମାନେ ତା ପଛରେ ଥିଲେ ତ ଦେଖିଲି ଆହୁରି ଏ ଜିନିଷ କୁକୁରମାନେ ମାରିଦେବି ବୋଲିକି ମୁଁ କାଢ଼ିକି ଏଇଟାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିକି ହ୍ୟାଣ୍ଡଓଭରଟା କରିଦେଲି ଏଇଟା ମୁଁ ବହିରେ ଦେଖିଥିଲି ଆଉ ମାନେ ବହିରେ ଦେଖି ମୁଁ ଖାଲି ଶୁଣିଥିଲି ଏମିତି କଲର୍ ଚେଞ୍ଜ ହେବ ବୋଲି ମୁଁ କେବେ ଦେଖିନଥିଲି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି ଭୟ ବି କଲି ତାପରେ ମୁଁ ଦେଖିକି ଏ ଜିନିଷକୁ ହାତରେ କାଢ଼ିକି ମୁଁ ଜାଣିଛେ ୟାକୁ ବିଷ ନଥାଏ ତା ମୁଁ ତାକୁ ଧରିକି ଗୋଟେ ବ୍ୟାଗ୍ରେ ରଖିକି ଆଣିକି ଘରେ ରଖିଥିଲି ଆଉ ମୁଁ ତାକୁ ଅସର ଉପାୟ ସବୁ ଖାଇବା ପାଇଁ ଦେଲି ଆଉ 24 ଘଣ୍ଟା ଭିତରେ ମୁଁ ଫରେଷ୍ଟରବାଲାଙ୍କୁ ହ୍ୟାଣ୍ଡଓଭର କରିଦେଲି ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ ଆଉ ମୁଁ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଦୀର୍ଘ 10 ବର୍ଷ ହେଲା ଜୟପୁର ପରେ ଡିଭିଜନ ଆସିଷ୍ଟ କରୁଛି ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଓ କନଜରଭେସନ୍ ସାର୍ କ'ଣ ସାର୍ ଏଇଟା ମାନେ ବହୁରୂପୀ ଏଣ୍ଡୋ ହିଁ ଯେହେତୁ ଆର ଏଣ୍ଡୋଟା ଏଇ ପ୍ରଜାତିର ଏଣ୍ଡୋ କଲର୍ ଇମିଡ଼ିଏଟଲି ଚେଞ୍ଜ କରେ ତା'ର ହ୍ୟାବିଟାଟ୍ ଧରିକି ତ ସେଥିପାଇଁ ଏହାକୁ ବହୁରୂପୀ ଏଣ୍ଡୋ କହନ୍ତି ଏଇଟା କ୍ୟାମେଲେଣ୍ଟଟା ଆଉ ଏଇଟା ଯେଉଁ ପିଲାଟା ଖବର ଦେଲା ସେ କୋରାପୁଟ ଘାଟିରୁ କୋରାପୁଟ ରିଟର୍ନ ହେଲା ଟାଇମ୍ରେ ସେ ଟାଟା ସୋରୁମ୍ ପାଇଲି ଗୋଟେ ଦେଖିଲା ବୋଲି ଆମକୁ ଖବର ଦେଲା ଆମେ ଯାଇକି ତା'ଠୁ ନେଇକି ଆସିଲା ପରେ ଫୋରେନ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି ସାର୍ ବର୍ତ୍ତମାନ ରେଞ୍ଜ ଅଫିସର ଯିଏ ଚାର୍ଜ ଅଛନ୍ତି ଜୟପୁର ହେଡ଼କ୍ୱାର୍ଟର ରେଞ୍ଜ ଅଫିସର ସଂଜିତା ନାୟକ ତାଙ୍କୁ ଆମେ ଇନଫର୍ମ କରିଥିଲୁ ଆଉ ତାକୁ ନେଲା ପରେ ଭେଟେନାରୀ ଡକ୍ଟରଙ୍କୁ ତା'ର କନସଲ୍ଟ କଲା ପରେ ତାକୁ ଇମିଡ଼ିଏଟଲି ଜଙ୍ଗଲ ଛାଡ଼ିଦେବା ପାଇଁ ଇମିଡ଼ିଏଟ୍ ବ୍ୟବସ୍ଥା କରିଥିଲୁ ଏଇ ଏରିଆରେ ଏଇଟା ଆଗରୁ ବି ପୂର୍ବରୁ ବହୁତ ପୂର୍ବରୁ ଧରା ପଡ଼ିଛି ମଧ୍ୟ ଏଇଟା ମେ ବି 10-12 ଥର ଖଣ୍ଡେ 10-12ଟା ରେସ୍କ୍ୟୁ ଆଗରୁ ବି ହେଇଛି ରାସ୍ତା ଉପରେ ପଳେଇ ଆସିଛି କାହା ଘରେ ଥିଲା ଟାଇମ୍ରେ ଲୋକ ଆକୁ ଦେଖିଲେ ଆମକୁ ଇମିଡ଼ିଏଟଲି ଖବର ଦିଅନ୍ତି ଆମେ ଡିପାର୍ଟମେଣ୍ଟ ତରଫରୁ ଯାଇକି ଡିପାର୍ଟମେଣ୍ଟ ଷ୍ଟାଫ୍ ସାଙ୍ଗରେ ନେଇକି ଆମେ ତାକୁ ଆଣିକିରି ଜଙ୍ଗଲରେ ଛାଡ଼ି ଦେଇଛୁ ଏଇଟାକୁ କ'ଣ ମାନେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି ଯେ ଏଇ ପ୍ରଜାତିର ଏଣ୍ଡୋକୁ ଦେଖିଲେ ଘରେ ରୋଗବାତ ସ୍ପ୍ରେଡ୍ ହେବ ବୋଲି ସେମାନଙ୍କ ଧାରଣା ରହିଯାଇଛି ଗୋଟେ ବ୍ଲାଇଣ୍ଡ ବିଲିଭ୍ ରହିଯାଇଛି ଯେଉଁଥିପାଇଁ ଏମାନେ ତାକୁ ମାରିଦିଅନ୍ତି ମାରିକି ତାକୁ ଗୋଟେ ଖୁଣ୍ଟରେ ପଶାଇ ଦେଇକି ଗୋଟେ 3 ଛକିଆ ଛକରେ ତାକୁ ପୋତି ଦିଅନ୍ତି ନହେଲେ 3 ଛକିଆ ଜାଗାରେ ତାକୁ ରାସ୍ତା ମଝିରେ ପୋତିକି ଛାଡ଼ିଦେବେ ତାଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଇଭଳି ଏଣ୍ଡୋକୁ ଦେଖିଲେ ଘର ଭିତରେ ରୋଗବାତ ହୁଏ ସେଥିପାଇଁ ଯଦି ଏଣ୍ଡୋକୁ ମାରିକିରି ଆମେ 3 ଛକିଆ ଜାଗାରେ ପୋତିଦେବା ତାହେଲେ ରୋଗବାତ ହେବ ନାହିଁ ବୋଲି ତାଙ୍କର ଭ୍ରାନ୍ତ ଧାରଣା ରହିଯାଇଛି ଏହିସବୁ ଜିନିଷରୁ ଏମାନଙ୍କୁ ଦୂରେଇ ରହିବାକୁ ପଡ଼ିବ ୟା ପାଇଁ ଆୱେର୍ନେସ୍ କାର୍ଯ୍ୟକ୍ରମକୁ ମଧ୍ୟ ଧୀରେ ଧୀରେ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି ପ୍ରତି ଗାଁ ଗହଳିରେ ଲୋକମାନଙ୍କୁ ବୁଝାଯାଉଛି ଆର ଇମ୍ପୋର୍ଟାନ୍ସ ବିଷୟରେ ଆମେ ଆଶା କରିବୁ ଲୋକମାନେ ଆମ କଥାକୁ ଗ୍ରହଣ କରିବେ ଆଉ ଆମକୁ ସହଯୋଗ କରିବେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ ଏଇଭଳିଆ ଯେଉଁ ସ୍ପେସିସ୍ ଯେଉଁଟାକି ଦେଖାଯାଉଛି ସତ କିନ୍ତୁ ରେୟାର୍ଲି ଦେଖାଯାଉଛି ତ ସେଇଥିପାଇଁ ଏମାନଙ୍କୁ କନଜର୍ଭ କରିବାର ସମୟ ଆସି ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିବୁ ତା'ର ହାବିଟାଟ୍କୁ ଆଉ ଏଇଟାକୁ ଦେଖିଲା ମାତ୍ରେ ତାକୁ ମାରନ୍ତୁ ନାହିଁ ଦେଖିଲେ ଆମକୁ ଇମିଡ଼ିଏଟଲି ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ କିମ୍ବା ୱାର୍ ଟିମ୍କୁ ଖବର ଦିଅନ୍ତୁ ୱାର୍ ଟିମ୍ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇ ଆମେ ତାକୁ ବଞ୍ଚାଇବା ପାଇଁ ସମସ୍ତଙ୍କ କର୍ତ୍ତବ୍ୟ ରହିଛି ଆମେ ସମସ୍ତେ ମିଳିମିଶି ତାକୁ ବଞ୍ଚାଇବା ତାଙ୍କ ପ୍ରକୃତିକୁ ତାଙ୍କର ହାବିଟାଟ୍କୁ ସୁରକ୍ଷା ଦେବା ପ୍ରକୃତିକୁ ସୁରକ୍ଷା ଦେବା ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼ କୋଲାଗୁଡ଼ା ଜୟପୁର।